ହ୍ୟାଲୋ ହାଇ ଫ୍ରେଣ୍ଡସ୍ ଗୁଡ୍ ମର୍ଣ୍ଣିଂ ସୁବିଲା ଭିଜନ ତରଫରୁ ଆପଣଙ୍କୁ ଶୁଭେଚ୍ଛା। ଆଜି ଆମର କ'ଣ ହେଉଛି ଛାଡ଼ନ୍ତୁ। ଦେଖନ୍ତୁ କିଛି ଚଣା ଡାଲି ନେବେ। ଆପଣ ଚଣା ଡାଲି ଦେଖିପାରୁଛନ୍ତି, ଭେଦେଇକି ରଖିଥିଲେ ତାକୁ ଡେଲେ। ତାପରେ ପିଆଜ, ବରା ପାଇଁ କ'ଣ କ'ଣ ଦରକାର ଜିନିଷ ଆପଣଙ୍କୁ ଦେଖାଉଛି। ପିଆଜ, ଭେସୁଆ ପତ୍ର, କଞ୍ଚା ଲଙ୍କା ଏବଂ ଅଦା ରସୁଣ। ଇଏ ଡାଲି ବରା ପାଇଁ ପ୍ରସ୍ତୁତ। ଡାଲି ବରାଟାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ଭଲ ଭାବରେ ପେଷିବେ। ଦେଖନ୍ତୁ, ଫାଷ୍ଟ ପାଣିର ଭେଦେଇକି ରଖିଥିବେ। ପାଣିର ଭେଦେଇକି ରଖି ସାରିଲା ପରେ ତାପରେ ଡାଲିଟାକୁ ଖାଲି ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଆପଣ ବି କରୁଛନ୍ତି, କିନ୍ତୁ ଆମେ ଯେଉଁ ପ୍ରୋସେସ୍ କରୁଛୁ ଦେଖନ୍ତୁ। ଆପଣ ଡାଲି ଗ୍ରାଇଣ୍ଡର କୂଳରେ ପଡ଼ିଗଲା, ଗ୍ରାଇଣ୍ଡିଙ୍ଗ ହେବା ପାଇଁ ରେଡ଼ି ହେବ ଡାଲି ବରା। ତାପରେ ଅଦା ରସୁଣ, ତା ସହିତ ଅଦା ରସୁଣ ଆପଣ ମିଶାଇବେ। ଡାଲି ସହିତ ଅଦା ରସୁଣ ଆପଣ ମିଶାଇଲେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆପଣ ଅଦା ରସୁଣ ମିଶାଇଲେ ଏବଂ କିଛି ମାତ୍ରାରେ କଞ୍ଚା ଲଙ୍କା ଆପଣ ପକାଇବେ। ତା ସହିତ ଆପଣଙ୍କୁ ଯେଉଁ ହିସାବରେ ରାଗ ଦରକାର ସେଇ ହିସାବରେ ଆପଣ ତା ସହିତ ଆପଣ ପକାଇ ପାରିବେ। ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ରେଡ଼ି। ଦେଖନ୍ତୁ ଡାଲି ଆମର ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ହେଇଗଲା। ତାପରେ ତାକୁ ଭଲ ସ୍ୱଚ୍ଛ ଜାଗାରେ ତାକୁ ଆପଣ ବାହାର କରିଦେବେ। ଡାଲିଟାକୁ ଭଲ ପାତ୍ରରେ ରଖିବେ, ସ୍ୱଚ୍ଛ ପାତ୍ରରେ ରଖି ସାରିଲା ପରେ ତାପରେ ଦେଖନ୍ତୁ ଆମେ ତା ସହିତ କ'ଣ କ'ଣ ଆମେ ମିଶାଇବା ବରା ପାଇଁ ପ୍ରସ୍ତୁତ କରିବା। ଭଲ ଭାବରେ ବାହାର କରିଦେବେ। କରିସାରିଲା ପରେ ତାପରେ ମୁଁ ଆପଣଙ୍କୁ ଦେଖେଇବି ଯେ କ'ଣ କ'ଣ ତା ସହିତ ଆମେ ମିଶାଉଛନ୍ତି। ଡାଲି ସହିତ ଆମେ କ'ଣ ମିଶାଇବା। ଦେଖନ୍ତୁ ଜିରା, କିଛି ମାତ୍ରାରେ ଆପଣ ଜିରା ପକାଇବେ। ବେଶୀ ପକାଇବେନି କି କମ୍ ପକାଇବେନି, ତାର ଯେତିକି ଆବଶ୍ୟକ ସେତିକି ଆପଣ ପକାଇବେ। ଜିରା ପକାଇଦେଲେ ତାପରେ ହଳଦୀ ପକାଇବେ। ହଳଦୀ ବେଶୀ ପକାଇବେନି, ଯେତିକି ମାତ୍ରାରେ ସେତିକି ପକାଇବେ ହଳଦୀ ପକାଇ ସାରିଲା ପରେ ତାପରେ ଆପଣ କଟା ପିଆଜ ଆପଣଙ୍କୁ ଦେଖାଇଦେଲି ହେଲା। ଲୁଣ ପକାଇଲେ କିଛି। ଲୁଣ ପକାଇ ସାରିଲା ପରେ ତାପରେ ଆପଣ କଟା ପିଆଜ ପକାଇବେ। କଟା ପିଆଜ ପକାଇ ସାରିଲା ପରେ ଭେସୁଆ ପତ୍ର ପକାଇବେ। ଭେସୁଆ ପତ୍ର, କଟା ପିଆଜ, ହଳଦୀ, ଲୁଣ, ଜିରା, ଏସବୁ ଜିନିଷ ଡାଲି ବରା ପାଇଁ ଆବଶ୍ୟକ। ଦେଖନ୍ତୁ ପିଆଜ ପଡ଼ିଗଲା, ୟାକୁ ପକାଇ ସାରିଲା ଏସବୁ ଜିନିଷ ଆପଣ ଅଲଗା ରଖିଥିବେ। ଡାଲି ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଏସବୁ ଜିନିଷ ଆପଣଙ୍କର ଦରକାର। ତା ସହିତ ପିଆଜ ପକାନ୍ତି କାହିଁକି? ପିଆଜ ପକାଇଲେ ଟିକେ ଟେଷ୍ଟ ଆସେ। ଭେସୁଆ ପତ୍ର ତ ଆପଣମାନେ ଜାଣିଥିବେ, ଭେସୁଆ ପତ୍ର ପକାଇଲେ ତା'ର ଗୋଟେ ଭେସୁଆ ପତ୍ର ସ୍ମେଲ୍ଟା ଗୋଟେ ଅଲଗା ପ୍ରକାର ଆସେ। ତା'ର ବାସ୍ନା ହିଁ ବହୁତ ଭଲ ଲାଗେ। ଯେ ପକୁଡ଼ି କରନ୍ତୁ, ବରା କରନ୍ତୁ, ଯେକୌଣସି ଜିନିଷ କରନ୍ତୁ, ଆପଣ ଭେସୁଆ ପତ୍ର ପକାଇବେ। ଭେସୁଆ ପତ୍ର ପକାଇଲେ ଟିକେ ସ୍ମେଲ୍ଟା ଆସେ, ଭଲ ଲାଗେ। ତାକୁ ସବୁ ପକାଇ ସାରିଲା ପରେ ଆପଣ ଭଲ ଭାବରେ ତାକୁ ଗୋଳେଇ ଦେବେ। ମାନେ ଭଲ ଭାବରେ ତାକୁ ଗୋଳେଇବେ। ଗୋଳେଇବାରେ ଆପଣ କମ୍ ବେଶୀ କରିବେନି, ଭଲ ଭାବରେ ସବୁ ମିକ୍ସିଂ କରି ତାପରେ ତାକୁ ଆପଣ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ପରେ ଆପଣଙ୍କର ରେଡ଼ି ହେଇଯିବ। ଏ ଦେଖନ୍ତୁ ବରା ପାଇଁ ଆପଣଙ୍କର ରେଡ଼ି। ସେଇ ହିସାବରେ ଆପଣ ଗୋଳେଇ ସାରିଲା ପରେ ତାପରେ ଦେଖନ୍ତୁ କେମିତି ଦେଖାଯାଉଛି। ବରା ପାଇଁ ଆମର ରେଡ଼ି। ଏପଟରେ ତେଲ ବି ବସିଛି, ଗରମ ତେଲରେ ବସିଛି। ତାପରେ ଆପଣ ଡାଲି ବରା ଯେଉଁ କରିବେ କେମିତି କରିବେ ଦେଖନ୍ତୁ। ଗରମ ତେଲ ପୁରା ଗରମ ହେଲା ପରେ ତାପରେ ତାକୁ ଆରାମସେ ଧୀରେ ଧୀରେ ପକାଇବେ ଗରମ ତେଲରେ। ଦେଖନ୍ତୁ ଗରମ ତେଲରେ ଛଣା ହେଉଛି କେମିତି ବରା। ଦେଖନ୍ତୁ ତେଲ ଟିକେ ଅଧିକା ଦେବେ। ତେଲ ଅଧିକା ଦେଲେ ବରା ସେଇ ହିସାବରେ ଆପଣ କ୍ୱାଣ୍ଟିଟି ପକାଇ ପାରିବେ ତେଲ କଢ଼ାରେ। ଦେଖନ୍ତୁ ବରା ଆମର ପଡ଼ୁଛି, ଦେଖିବେ। ଆପଣ ଦେଖିକି ଆପଣ ତ ଭଲ, ୟାଠାରୁ ବି ଭଲ କରିପାରୁଥିବେ, କିନ୍ତୁ ଆପଣ ଦେଖନ୍ତୁ ଆମେ କେଉଁ ଟାଇପ୍ର କରୁଛୁ ବରାଟିକୁ। ଆପଣ ଡାଲି ବରା ହେଉ, ବିରି ବରା ହେଉ, ବହୁତ ରକମର ବରା ଅଛି। ମେଥି ଶାଗ ବରା ଅଛି, ବହୁତ ରକମର ବରା ଅଛି। ଫାଷ୍ଟ ଆମେ ଡାଲି ବରା ଦେଖାଉଛୁ, ଆପଣ ଦେଖନ୍ତୁ। ଏବଂ
ଘରେ କରି ଖାଆନ୍ତୁ। ଏହାପରେ ମୁଁ ଆପଣଙ୍କୁ ଦେଖେଇବି ଫାଇନାଲ୍ ବରାଟା କେମିତି ଦେଖାଯାଉଛି। ଆପଣ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତାପରେ ଦେଖନ୍ତୁ ଫାଇନାଲ୍ ବରା ଆପଣ କେମିତି ଦେଖାଯାଉଛି ଦେଖନ୍ତୁ। ଫାଇନାଲ୍ ବରା ଆମର ହେଇଗଲା। ଟିକେ ନାଲି ପଡ଼ିଯାଇଛି ବରାଟି। ଅଲଗା କିଛି କଲର୍ ଫଲର୍ ମିଶା ଯାଇନି। ଆପଣ ଭାବିବେନି ଯେ କଲର୍ କିଛି ମିଶାଇଛନ୍ତି, କିଛି କଲର୍ ମିଶା ଯାଇନି। ଏଇଟା ନ୍ୟାଚୁରାଲ୍ କଲର୍ ଏଇଟା ହିଁ ଦେଖାଯାଉଛି। ଆପଣ ଭାବିବେନି ଯେ କଲର୍ ମିଶାଇକି ଇଏ କରୁଛନ୍ତି। ଆମେ ଯେଉଁଟା ଦେଖାଉଛୁ ସେଇଟା ଆମେ ବି ଯେଉଁଟା କରୁଛୁ ନ୍ୟାଚୁରାଲ୍। କାରଣ ଆମର ଛୋଟ ଛୁଆଟେ ଅଛି, କଲର୍ ବାହାର ରେଷ୍ଟୁରାଣ୍ଟରେ ସେମାନେ କଲର୍ ଯାହା ମିଶାଇ କରୁଥିବେ ବୋଧେ, କିନ୍ତୁ ଆମର ନ୍ୟାଚୁରାଲ୍ ଆମେ ବରା ଇଏ କରୁଛୁ। ଦେଖନ୍ତୁ ବରାଟି ଫାଇନାଲ୍ ରେଡ଼ି ହେଇଗଲା। ଦେଖିବେ ବରା ଫାଇନାଲ୍ ଆମର ରେଡ଼ି। ତାକୁ ଆମ ଝିଅ, ଆମ ସୁଭିମା, ମୁଁ ଯେଉଁ ଚ୍ୟାନେଲ୍ଟି ଖୋଲିଛି ସୁଭି ଲାଇଭ୍ ଭିଜନ୍, ଆମର ଯେ ଚ୍ୟାନେଲ୍ର ଓନର୍ ମୁଁ, କିନ୍ତୁ ମୋ ଝିଅ ନାଁରେ ମୁଁ ଖୋଲିଛି। ଦେଖନ୍ତୁ ମୋ ଝିଅ ଖାଇବ ବରା କେମିତି ଟେଷ୍ଟ ହେଇଛି। ସେ ଖାଇଲା ପରେ ଆପଣଙ୍କୁ ସେ ଦେଖେଇବ। ଦେଖନ୍ତୁ ବରା ଆସିଲା ମୋ ଝିଅ କତିକି। ମୋ ସୁଭିମା ଖାଇବ। ଦେଖନ୍ତୁ ସୁଭିମା ଖାଇଲା ପରେ ଟେଷ୍ଟ କରିବ। ଦେଖନ୍ତୁ ସେ ଟେଷ୍ଟ କରୁଛି। ସେ ବହୁତ ବଦମାସ, ଟେଷ୍ଟ କରିବ। ତାର ବି ବହୁତ ପ୍ରିୟ ବରା। ଖାଇଲା ପରେ ଦେଖନ୍ତୁ କହିଦେଲା କେମିତି ହେଇଛି। ଆପଣଙ୍କୁ ରହୁଛି ଭିଡ଼ିଓ ଏତିକିରେ ମୁଁ ଶେଷ କରୁଛି। ଆପଣଙ୍କୁ କେମିତି ଲାଗିଲା ଆମର ବରା ପ୍ରୋସେସ୍ ଆପଣମାନେ କରିବେ, ଖାଇବେ, ଦେଖିବେ।